ରିଉମାଟଏଡ୍ ଆର୍ଥ୍ରାଇଟିସ୍। ଏହା ଏକ ରୋଗ ପ୍ରତିରୋଧକ ନଷ୍ଟକାରୀ ରୋଗ। ତେବେ ଏହି ରୋଗ କାହିଁକି ହୁଏ? ଯେଉଁଥିରେ ରୋଗ ପ୍ରତିରୋଧକ ଶକ୍ତି ଗଣ୍ଠିଗୁଡ଼ିକୁ ପ୍ରଭାବିତ କରି ଏଥିରେ ପ୍ରଦାହ ସୃଷ୍ଟି କରେ। ଏଥିପାଇଁ ଜିନ୍ କେତେକାଂଶରେ ଦାୟୀ ହୋଇଥିଲେ ମଧ୍ୟ ଏହା ସାଧାରଣତଃ ବଂଶଗତ ହୋଇନଥାଏ। ଅନ୍ୟପକ୍ଷରେ କେତେକ ଭାଇରସ୍ ଯେପରିକି ଇବି ଭାଇରସ୍ ବେଳେବେଳେ ରୋଗ ପ୍ରତିରୋଧକ ଶକ୍ତିକୁ ପ୍ରଭାବିତ କରି ଗଣ୍ଠିଗୁଡ଼ିକ ବିପକ୍ଷରେ ପ୍ରତିକ୍ରିୟାଶୀଳ କରାଇଥାନ୍ତି, ଫଳରେ ଗଣ୍ଠିଗୁଡ଼ିକରେ ଦରଜ ଓ ଫୁଲା ଦେଖାଯାଏ। ଏହା ବ୍ୟତୀତ ଧୂମପାନ ଯୋଗୁଁ ଶ୍ୱାସନଳୀରେ ଥିବା କୋଷଗୁଡ଼ିକ ନଷ୍ଟ ହୋଇ ଆଣ୍ଟିଜେନ୍ ତିଆରି କରନ୍ତି। ଏନେଇ ମନୁଷ୍ୟର ରୋଗ ପ୍ରତିରୋଧକ ଶକ୍ତି ପ୍ରତିକ୍ରିୟାଶୀଳ ହୋଇ ଆଣ୍ଟିବଡ଼ି ତିଆରି ହୁଏ। ଧୂମପାନ କରୁଥିବା ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଗଣ୍ଠିରେ ଫୁଲା ଓ ଦରଜ ଦେଖାଯିବା ସହ ରିମାଟଏଡ୍ ଆର୍ଥ୍ରାଇଟିସ୍ର ଅଧିକ ଆଶଙ୍କା ଥାଏ। ପ୍ରାୟ 100-200 ଜଣ ଲୋକଙ୍କ ମଧ୍ୟରୁ ଜଣେ ଲୋକ ଏହି ରୋଗରେ ଶିକାର ହେଉଥିବା ଦେଖାଦେଇଛି। ରିମାଟଏଡ୍ ଆର୍ଥ୍ରାଇଟିସ୍ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ପାଖରେ ଅଧିକ ଦେଖାଯାଏ। ମହିଳାଙ୍କ ଶରୀରରେ ଥିବା ଇଷ୍ଟ୍ରୋଜେନ୍ ହରମୋନ୍ ରୋଗ ପ୍ରତିରୋଧକ ଶକ୍ତିକୁ ଅଧିକ ପ୍ରତିକ୍ରିୟାଶୀଳ କରାଏ। ଏହା 15-45 ବର୍ଷୀୟ ମହିଳାଙ୍କ ପାଖରେ ଅଧିକ ଦେଖାଯାଏ। ବୃଦ୍ଧା ଅବସ୍ଥାରେ ଏହି ରୋଗ ଦେଖାଦେଲେ ଏହାକୁ ଲେଟ୍ ଅନ୍ସେଟ୍ ରିମାଟଏଡ୍ ଆର୍ଥ୍ରାଇଟିସ୍ କୁହାଯାଏ। ଏହି ରୋଗରେ ସାଧାରଣତଃ ଗୋଡ଼ ଓ ହାତର ସମସ୍ତ ଛୋଟ ବଡ଼ ଗଣ୍ଠିଗୁଡ଼ିକ ଫୁଲି ଦରଜ ଅନୁଭୂତ ହୁଏ। ସକାଳୁ ଉଠିଲା ବେଳେ ଏହି ଯନ୍ତ୍ରଣାର ପରିମାଣ ଅଧିକ ଅନୁଭୂତ ହୁଏ। ସକାଳ ସମୟ ପରେ ଆଙ୍ଗୁଠିଗୁଡ଼ିକ ଚଳପ୍ରଚଳ ହେଲେ ଧୀରେ ଧୀରେ ଏଥିରେ ଫୁଲା ଓ ଦରଜ କମିଯାଏ। ପ୍ରାଥମିକ ଅବସ୍ଥାରେ ଉପଯୁକ୍ତ ଚିକିତ୍ସା ନକଲେ ଆଙ୍ଗୁଠିଗୁଡ଼ିକ ସମ୍ପୂର୍ଣ୍ଣ ବଙ୍କା ହୋଇ ଦୈନନ୍ଦିନ କାର୍ଯ୍ୟ କରିବାକୁ ମଧ୍ୟ ଅସୁବିଧା ହୋଇପାରେ। ଯଦିଓ ଏହି ରୋଗ ପ୍ରାଥମିକ ଅବସ୍ଥାରେ ଗଣ୍ଠିକୁ ଆକ୍ରମଣ କରେ, ଚିକିତ୍ସାରେ ବିଳମ୍ବ ଘଟିଲେ ଏହା ଅନ୍ୟ ଅଙ୍ଗକୁ ବି ପ୍ରଭାବିତ କରିପାରେ। ଆଖି ଲାଲ ଦେଖାଯିବା, ଫୁସ୍ଫୁସ୍ରେ ଫାଇବ୍ରୋସିସ୍ ଓ ସ୍ନାୟୁ ଦୁର୍ବଳ ହେବା ରିମାଟଏଡ୍ ଆର୍ଥ୍ରାଇଟିସ୍ ରୋଗୀ ପାଖରେ ଏହି ପ୍ରକାର ଲକ୍ଷଣ ଦେଖାଯାଏ। ରୋଗର ଚିକିତ୍ସା ସାଧାରଣତଃ ଜଣେ ଅଭିଜ୍ଞ ଗଣ୍ଠିବାତ ରୋଗ ବିଶେଷଜ୍ଞ କରନ୍ତି। ଚିକିତ୍ସା ପାଇଁ ବିଭିନ୍ନ ପ୍ରକାର ଔଷଧ ତ ରହିଛି, ହେଲେ ଔଷଧ ବ୍ୟତୀତ ରୋଗୀ ସୁଷମ ଖାଦ୍ୟ ସହ ନିୟମିତ ବ୍ୟାୟାମ କରିବା ଉଚିତ। ଶେଷ ଅବସ୍ଥାରେ ଉପଯୁକ୍ତ ଚିକିତ୍ସା ଅଭାବରୁ ଯଦି ଆଙ୍ଗୁଠିଗୁଡ଼ିକ ବଙ୍କା ହୋଇ ନିଷ୍କ୍ରିୟ ହୁଏ, ତେବେ ସର୍ଜରୀ ଦ୍ୱାରା ଏହା ଠିକ୍ କରାଯାଇପାରୁଛି। ରୋଗଟି ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ ନହେଲେ ବି ପ୍ରାଥମିକ ଅବସ୍ଥାରୁ ଚିକିତ୍ସା କରାଗଲେ ଏହାକୁ ନିୟନ୍ତ୍ରଣ କରିହେବ ବୋଲି ଅଭିଜ୍ଞ ଅସ୍ଥିଶଲ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।